ନୁହଁ, ତୁ ମୋର ଗୋଟେ ପୁଅ ଭଳି, ତୁ ମତେ ଅଙ୍କଲ ଡାକିପାରୁ। ବାବୁସାନ ବି ଯେମିତି ପୁଅ, ତୁ ବି ସେମିତି ମୋର ଗୋଟେ ପୁଅ। ସିଏ ମତେ କଥା ଦେଇଥିଲେ ତାଙ୍କ ସହିତ ଆକ୍ଟିଂ କରିବା ପାଇଁ, ବାବୁସାନ ଭାଇଙ୍କ ସହିତ ଗୋଟେ ଚାନ୍ସ ଦବା ପାଇଁ। ସେ କଥାଟା ସତରେ ତାଙ୍କ ଚିତା ବି ଜଳୁଛି। ସେଇ ଟାଇମରେ ଅପରାଜିତା ମ୍ୟାଡାମଙ୍କ କଥା ବହୁତ ମନେ ପଡିଲା। ଗୀତଟା ସତରେ ବି ସତ। ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ। ନମସ୍କାର, ମୁଁ ଅଭିନେତା ସନ୍ତୋଷ। ଭାଇ, ଆପଣଙ୍କର ଉତ୍ତମ ମହାନ୍ତିଙ୍କ ସହିତ କେମିତି ଚିହ୍ନା ପରିଚୟ କେମିତି? ସେ ତ ବହୁତ ଗୁଡ଼ିଏ ସ୍ମୃତି ଅଛି। ସେ କଥା ଏବେ ବି କହିଲା ଆଖି ଲୁହ ପଳେଇ ଆସୁଛି, କାହିଁକିନା ସେ ମୋ ପାଇଁ ଗୋଟେ ଗଡ୍ ଫାଦର ଥିଲେ ଆଉ ଆମ ଓଡ଼ିଶାର ପ୍ରଥମ ସୁପରଷ୍ଟାର ହେଉଛନ୍ତି ସେ। ତାଙ୍କ ସହିତ ମୋର ଗୋଟେ ଗୋଟେ ଆର୍ଟ ସୁଟ୍ରେ ମୋ ଦେଖା ହେଇଥିଲା ଆଉ ସିଏ ମୋତେ ମୁଣ୍ଡରେ ହାତ ମାନେ ହାତ ବୁଲେଇ ଦେଇ କହିଥିଲେ, ସନ୍ତୋଷ, ମୋତେ ଲାଗୁଛି ତୁ ଗୋଟେ ଭଲ ଆକ୍ଟର ହବୁ ଦିନେ ନା ଦିନେ। ଆଜି ବି ତାଙ୍କ କଥା ମୋର ବହୁତ ମନେ ପଡୁଛି ଆଉ ସିଏ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ କଥା କହିହେବନି, ତଥାପି ମୁଁ କହୁଛି ମିଡ଼ିଆ ସାମ୍ନାରେ, ସିଏ ବହୁତ ମାନେ ବହୁତ ମାନେ ଭଲ ଲୋକ। ଯେତେବେଳେ ମୋର ତାଙ୍କ ସହିତ ଗୋଟେ ସର୍ଟ ଥିଲା, ମୁଁ ଭାବିଲି ମୋ ଜୀବନରେ ମୁଁ ପୁରା ସକ୍ସେସ୍ ହେଇଯାଇଛି, କାହିଁକିନା ମୁଁ ନିଜକୁ ଗୋଟେ ଆକ୍ଟର ବୋଲି ସେଦିନ ଗୋଟେ ଫିଲିଙ୍ଗସ୍ ମାନେ ଗୋଟେ ଫିଲିଂ ହେଲା। ଆଉ କ'ଣ କହିବି? ଆମର ଗୋଟେ ସ୍ୱପ୍ନ ଥାଏ ଲିଜେଣ୍ଡ ମାନଙ୍କ ସହିତ କାମ କରିବାଟା। ନିହାତି ମୁଁ ତାଙ୍କ ସହିତ କାମ କରି ବହୁତ ମୋର ସ୍ୱପ୍ନଟା ପୂରଣ ହେଇଛି ଆଉ ସିଏ ବି ମୋତେ ଗୋଟେ ମୁଭିରେ ଚାନ୍ସ ଦେଇଛନ୍ତି। ସେ ଯେଉଁ ଆର୍ଟ ସୁଟ୍ରେ ମୋତେ ଦେଖା ହେଇଥିଲେ, ସେଇ ଟାଇମ୍ରେ ମୋତେ ସୁଧାକର ବସନ୍ତ ଡିରେକ୍ଟର ସାର୍ ଅଛନ୍ତି, ତାଙ୍କ ନମ୍ବର ମୋତେ ଦେଇଥିଲେ ଆଉ କହିଲେ ସେଠି ଯାଇ ଦେଖା କରିବା ପାଇଁ। ସଲାମ ଭୁବନେଶ୍ୱର ମୁଭି ମାନେ ଷ୍ଟାର କାଷ୍ଟିଂ ଚାଲୁଥାଏ, ସେଠି ଗଲି ଆଉ ରାଜବୀର ଭାଇ, ଆମର ଆକ୍ସନ ହିରୋ ଅଛନ୍ତି ରାଜବୀର ଭାଇ, ସୁଧାକର ବସନ୍ତ, ତାଙ୍କ ସହିତ ମୋତେ ସେ କଣ୍ଟାକ୍ଟ କରିଥିଲେ ଆଉ ସେ ଫିଲ୍ମରେ ମୁଁ ବହୁତ ଭଲ କ୍ୟାରେକ୍ଟର ଲିଭେଇଥିଲି। ଦର୍ଶକମାନେ ମୋତେ ବହୁତ ଭଲ ପାଇ ବି ଦେଇଥିଲେ ଆଉ ଆଜି ତାଙ୍କ କଥା ମନେ ପଡ଼ିଲା ବହୁତ କାନ୍ଦ ଲାଗୁଛି। ସମସ୍ତଙ୍କ ଆଖିରେ ଲୁହ ଦେଇ ସେ ଯାଇଛନ୍ତି। ମାନେ ଯାହାଙ୍କ ପାଟିରୁ ଆମେ ଯାହାଙ୍କୁ ବି ପଚାରୁଛୁ, ସମସ୍ତେ କହୁଛନ୍ତି କି ସୁପରଷ୍ଟାର ତ ଓଡ଼ିଶା ପାଇଁ, କିନ୍ତୁ ଗୋଟେ ମଣିଷ ହିସାବରେ ସେ ବହୁତ ବଡ ସୁପରଷ୍ଟାର। ଆପଣ ଯାହା ପଚାରିଲେ ରାହୁଲ ଭାଇ, କିନ୍ତୁ ମଣିଷ ହିସାବରେ ସେ ବହୁତ ବଡ଼ ମାନେ ଭଲ ଲୋକ ଥିଲେ। କାହିଁକିନା ଆପଣ ଗୋଟେ ଆପଣଙ୍କ ଭଳି ନୂଆ କଳାକାର ଜଣେ, ତାଙ୍କୁ ଏତେ ଭଲ ପାଇବା ଆଜ୍ଞା ଗୋଟେ ବଡ ସୁପରଷ୍ଟାର ହେଇକି ମିଳିବ। ମୁଁ ସେଇଟା ତ ନିଜେ ବି ବିଶ୍ୱାସ କରିପାରୁନି। ମୁଁ ଯେତେବେଳେ ଆର୍ଟ ସୁଟ୍ରେ ତାଙ୍କୁ ଦେଖିଲି, ମୁଁ ଭାବିନଥିଲି ମୁଁ ତାଙ୍କ ସହିତ କାମ କରିବି ବୋଲି। ଆଉ ସିଏ ମୋତେ ତାଙ୍କ ଆଡୁ ନିଜେ ଡାକିଲେ, କହିଲେ, ସନ୍ତୋଷ ଆସ, ତମେ ଡରୁଛ କି? ମୁଁ କହିଲି, ଆଜ୍ଞା, ଆପଣଙ୍କୁ ଯଦି ଯିଏ ବି ଦେଖିବ ଡରିବ, କାହିଁକି ନା ଆପଣ କେତେ ବଡ଼ କଳାକାର ଆଉ ମୁଁ ଗୋଟେ ନିମିତ୍ତ ମାତ୍ର। କହିଲେ, ସେମିତି କଳାକାର।